आसुछि देवदेव महादेवଙ୍କ प्रिय मास श्रावण मास पाणीभार नेबा ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ଶିବ ଭକ୍ତ। 4 ଜୁଲାଇରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶ୍ରାବଣର ପ୍ରଥମ ସୋମବାର 10 ଜୁଲାଇରେ ପଡ଼ିବ। ଏହିଥର ଶ୍ରାବଣ 59 ଦିନ ରହିବ। ଅର୍ଥାତ୍ ଶିବ ଭକ୍ତମାନେ 8 ସୋମବାର ପର୍ଯ୍ୟନ୍ତ ମହାଦେବଙ୍କୁ ଜଳ ଲାଗି କରିପାରିବେ। ଏହା 4 ଜୁଲାଇରୁ ଆରମ୍ଭ ହୋଇ 31 ଅଗଷ୍ଟରେ ଶେଷ ହେବ। ତେବେ 19 ବର୍ଷ ପରେ ଶ୍ରାବଣ ମାସରେ ଏପରି ଶୁଭ ସଂଯୋଗ ପଡ଼ିବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହିଥର ଅଧିକ ମାସ କାରଣରୁ ଶ୍ରାବଣ 2 ମାସ ପଡୁଛି। ଅଧିକ ମାସର ଆରମ୍ଭ 18 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 16ରେ ଶେଷ ହେବ। ତେବେ ଶ୍ରାବଣ ମାସର ମହତ୍ତ୍ୱ ହେଉଛି ଶ୍ରାବଣ ସୋମବାରର ବ୍ରତ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ସମର୍ପିତ ହୋଇଥାଏ, ଯେଉଁଥିପାଇଁ ଏହି ମାସରେ କାଉଡ଼ିଆମାନେ ପାଣିଭାର ନେଇ ଯାତ୍ରା ଆରମ୍ଭ କରିଥାନ୍ତି। ଛୋଟ ଛୋଟ ଗଡ଼ରେ ବିଭିନ୍ନ ପବିତ୍ର ନଦୀରୁ ପାଣି ଉଠାଇ ବାଉଙ୍ଗି କାନ୍ଧରେ ଧରି ବୋଲବମ୍ ହର ହର ବମ୍ ତୁଣ୍ଡରେ ଧରି ଆଗକୁ ବଢ଼ି ଚାଲନ୍ତି ଶିବ ଭକ୍ତ। ଖାଲ ଢିପକୁ ଖାତିର ନ କରି ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଏକ ଲୟରେ ଖାଲି ପାଦରେ ମାଡ଼ି ଚାଲିଥାନ୍ତି। କାଉଡ଼ିଆମାନେ ଯେଉଁ ରାସ୍ତା ଦେଇ ଯାଆନ୍ତି ସେ ରାସ୍ତା ଶିବ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ। କୁହାଯାଏ ଏହି ମାସରେ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିଲେ ଅଶେଷ ପୁଣ୍ୟ ମିଳିଥାଏ। ଯିଏ ଯାହା ମନାସିଥାଏ ତାହା ପୂରଣ କରିଥାନ୍ତି ଭୋଳାଶଙ୍କର। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର। खबर पाई आम चैनल को लाइक शेयर एंड सब्सक्राइब करंतु।